बंदूक मुନରେ ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିଲେ ହିଁ ପଞ୍ଜଶୀର ଦଖଲ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ହେଲେ ପଞ୍ଜଶୀରର ଫୋର୍ସ ନର୍ଦର୍ନ ଆଲାଏନ୍ସ ଆକ୍ରମଣ କରି 350 ତାଲିବାନୀଙ୍କୁ ମାରି ଦେଇଛନ୍ତି। ହେଲେ କ'ଣ କେମିତି ସବୁ ଘଟିଥିଲା ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତାଲିବାନ ଆଫଗାନର ସବୁ ଅଞ୍ଚଳକୁ ଦଖଲ କରିସାରିଛି, ହେଲେ ଏଯାଏଁ ପଞ୍ଜଶୀରରେ ନିଜର ବିଜୟ ପତାକା ଉଡ଼ାଇ ପାରିନାହିଁ। ଆମେରିକା ସେନା ଆଫଗାନରୁ ଯିବା ପରେ ଏବେ ତାଲିବାନ ପଞ୍ଜଶୀର ଦଖଲ କରିବାକୁ ହାମଲା କରୁଛି। सोमवार रातिରୁ ପଞ୍ଜଶୀରର ଆଞ୍ଚଳିକ ରାସ୍ତାରେ ତାଲିବାନ ହାମଲା କରିଥିବା ବେଳେ ସେଠାରେ ଥିବା ମୁତୟନ ନର୍ଦର୍ନ ଆଲାଏନ୍ସ ଫୋର୍ସ ଓ ତାଲିବାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା ଓ ଭୀଷଣ ବମ୍ବାରୀ ମଧ୍ୟ ହୋଇଥିଲା। ହେଲେ କିନ୍ତୁ ମଙ୍ଗଳବାର ରାତିରେ ଯେବେ ତାଲିବାନ ପକ୍ଷରୁ ପଞ୍ଜଶୀର ଦଖଲ କରିବା ପାଇଁ କାବାକଠାରେ ଆକ୍ରମଣ କରିଥିଲା, କିନ୍ତୁ ତାର ଜୋରଦାର ଜବାବ ଦେଇଥିଲା ନର୍ଦର୍ନ ଆଲାଏନ୍ସ ଫୋର୍ସ। ଏହି ଜବାବରେ 350 ତାଲିବାନୀଙ୍କୁ ମାରି ଦେଇଥିବା ବେଳେ 40 ଜଣଙ୍କୁ ବନ୍ଦୀ କରି ନେଇଯାଇଛନ୍ତି। ସେଠାରେ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଲଢ଼େଇ ଏବେ ବି ଜାରି ରହିଛି। ଏନେଇ ନର୍ଦର୍ନ ଆଲାଏନ୍ସ ଫୋର୍ସ ଟ୍ୱିଟ୍ କରି ସୂଚନା ଦେଇଛି। ପଞ୍ଜଶୀରରେ ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହ ମସୁଦଙ୍କ ପୁଅ ଅହମ୍ମଦ ମସୁଦଙ୍କ ନେତୃତ୍ୱରେ ନର୍ଦର୍ନ ଆଲାଏନ୍ସ ଫୋର୍ସ ତାଲିବାନକୁ କଡ଼ା ଜବାବ ଦେଉଛି ଓ ସେଠାରେ ଆଫଗାନର କାମଚଳା ଉପରାଷ୍ଟ୍ରପତି ଅମରୁଲ ସାଲେ ମଧ୍ୟ ରହିଛନ୍ତି। ପଞ୍ଜଶୀରରେ ତାଲିବାନ ତାର ବିଜୟ ପତାକା ଉଡ଼ାଇ ପାରିବ या ପଞ୍ଜଶୀରର ଫୋର୍ସ ନର୍ଦର୍ନ ଆଲାଏନ୍ସ ତାଲିବାନକୁ କଡ଼ା ଜବାବ ଦେଇ ନିଜେ ସ୍ୱାଧୀନ ହୋଇ ରହିବ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।